ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଓଡ଼ିଆ ସିରିଏଲ ଆଜି ଦେଖିବାକୁ ପାଇବେ। ରାମ ଜେଜେମାଙ୍କୁ କହୁଛନ୍ତି, ତମେ ଚିକିଙ୍କୁ ଏତେ କଷ୍ଟ କାହିଁକି ଦଉଛ? ଆଉ ତାପରେ ଜେଜେମା ରାମକୁ କହୁଛନ୍ତି, ଚିକି ତ କେବଳ ଏ ଘରର ବୋହୂ ବୋଲି ବିଧି ପୁରା କରୁଥିଲା। ତାପରେ ରାମ ଜେଜେମାଙ୍କୁ କହୁଛନ୍ତି, ତାହେଲେ ଏଥର ଏ ଘରର ପୁଅମାନେ ବି ବିଧି ପୁରା କରିବେ। ରାମଙ୍କ ପାଖରୁ ଏମିତି କଥା ଶୁଣିବା ପରେ ଜେଜେମା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ତାପରେ ଜେଜେମା କହୁଛନ୍ତି, ରାମ, ତୋର ବୋଧେ ମନେ ନାହିଁ ଏ ଚିକି ଆମ ସମସ୍ତଙ୍କୁ କେତେ ବଡ଼ ଧୋକା ଦେଇଥିଲା। ତାପରେ ରାମ କହୁଛନ୍ତି, ଜେଜେମା, ତମେ ବି ତ କିଛି କମ୍ ନୁହେଁ। ରାମଙ୍କ ପାଖରୁ ଏମିତି କଥା ଶୁଣିବା ପରେ ଜେଜେମା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ତାପରେ ରାମ କହୁଛନ୍ତି, ଜେଜେମା, ଚିକି ଯେବେଠୁ ଏ ଘରକୁ ଆସିଛନ୍ତି ତମେ ତାଙ୍କ ସହ ଭଲରେ କଥା ହେଇନ, ଓଲଟା ତାଙ୍କୁ କଷ୍ଟ ପରେ କଷ୍ଟ ଦେଇ ଚାଲିଛ। ଚିକି ଚାହିଁଥିଲେ ତମର ଏ ବିଧିକୁ ପୁରା କରିବା ପାଇଁ ମନା କରିପାରିଥାନ୍ତେ, ହେଲେ ସେ ମନା କରିଲେନି କେବଳ ତମରି ଖୁସି ପାଇଁ। ଜେଜେମା, ତମେ ଗୋଟେ କଥା ମନେ ରଖ, ତମେ ଚାହଁ କି ନ ଚାହଁ ମତେ କିଛି ଫରକ ପଡ଼ିବନି। କାଲି ଚିକି ମୋ ସ୍ତ୍ରୀ ଥିଲେ ଆଉ ଆଗକୁ ବି ରହିବେ, ଏ କଥା କେବେ ବି ବଦଳି ପାରିବନି। ତେବେ ଦର୍ଶକ ବନ୍ଧୁ, ରାମ ଜେଜେମାଙ୍କୁ ଯୋଉ କଡ଼ା ଜବାବ ଦେଲେ, ଆପଣମାନଙ୍କୁ ଭଲ ଲାଗିଲା କି? ଯଦି ହଁ, କମେଣ୍ଟରେ ୟେସ୍ ଲେଖନ୍ତୁ।